ଦୀର୍ଘ ମାସ ପରେ ଆଜିଠୁ ଖୋଲିବାକୁ ଯାଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିର କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ମନ୍ଦିର ଖୋଲାଯିବା ସହ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାର ବାବାଙ୍କୁ ଦର୍ଶନ କରିପାରିବେ। 30 ଓ 31 2 ଦିନ 4 ପଞ୍ଚାୟତର ଲୋକେ ଦର୍ଶନ କରିପାରିବେ। 1 ଓ 2 ତାରିଖ ନୂଆବର୍ଷ ଉପଲକ୍ଷେ ଦର୍ଶନ ବନ୍ଦ ରହିବ।